ଜୟ ମହାବୀର ହନୁମାନ କି ଜୟ। ଆଜି ଆମେ ହନୁମାନ ଚାଳିଶାର 7 ନମ୍ବର ଦୋହାର ଅର୍ଥ ଜାଣିବା। ବିଦ୍ୟାବାନ ଗୁନି ଅତି ଚାତୁର, ରାମ କାଜ କରିବେ କୋ ଆତୁର। ହେ ବୀରବର ହନୁମନ୍ତ, ଶୁଣିଛି ସୂର୍ଯ୍ୟଙ୍କ ଠାରୁ ବିଦ୍ୟା ଶିକ୍ଷା କରି ଆପଣ ବିଦ୍ୟାବାନ, ଆହୁରି ଗୁଣବାନ ତଥା ଅତ୍ୟନ୍ତ ଚତୁର। ପ୍ରଭୁ ଭକ୍ତ ପଣରେ ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରିୟ କାର୍ଯ୍ୟକୁ କରିବା ପାଇଁ ଉତ୍କଣ୍ଠିତ ଚିତ୍ତରେ ଚାତକ ପରି ଅନାଇ ରହିଥାଅ। 8 ନମ୍ବର ଦୋହା। ପ୍ରଭୁ ଚରିତ ଶୁନିବେ କୋ ରସିଆ, ରାମ ଲକ୍ଷ୍ମଣ ସୀତା ମନ ବସିଆ। ଶୟନେ ସପନେ ଜାଗରଣରେ ମଧ୍ୟ ଆପଣ ଶ୍ରୀରାମ ଚରିତ ଶ୍ରବଣରେ ଆନନ୍ଦିତ ହେବା ସହିତ ରାମ ରସରେ ରସାଣିଆ ହୋଇଥାନ୍ତି, ଆଉ ହୃଦୟରେ ଧାରଣ କରିଥାନ୍ତି ରଘୁକୁଳ ତିଳକ ପ୍ରଭୁ ଶ୍ରୀରାମ ସହିତ ଜାନକୀ ଓ ଲକ୍ଷ୍ମଣଙ୍କୁ। 9 ନମ୍ବର ଦୋହା ହେଉଛି, ସୂକ୍ଷ୍ମ ରୂପ ଧରି ସିୟଇ ଦିଖାୱା, ବିକଟ ରୂପ ଧରି ଲଙ୍କା ଜରାୱା। ଆପଣ ଅଶୋକ ବନରେ ଦେବୀ ସୀତାଙ୍କୁ ଅଶୋକ ବନ ମଧ୍ୟରେ ସୂକ୍ଷ୍ମ ରୂପ ଧାରଣ ପୂର୍ବକ ପ୍ରବେଶି ଦର୍ଶନ କରିଥିଲେ, ଆଉ ପର ମୁହୂର୍ତ୍ତରେ ବିକଟ ରୂପ ଧାରଣ କରି ଲଙ୍କାପୁରୀକୁ ଜାଳିଥିଲେ। ସୂକ୍ଷ୍ମରେ ଅଣିମା ଏବଂ ବିକଟ ରୂପରେ ମହିମାକୁ ପ୍ରକାଶ କରିଥିଲେ। ଜୟ ଶ୍ରୀରାମ, ଜୟ ମହାବୀର ହନୁମାନ କି।